ୟୁରୋପ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ସ୍କଟଲାଣ୍ଡର ଗ୍ଲାସ୍ଗୋରେ ପହଞ୍ଚିଲେ ମୋଦି। ଜାତିସଂଘର ଜଳବାୟୁ ସମ୍ପର୍କିତ ସମ୍ମିଳନୀ COP26ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭାରତର ଜଳବାୟୁ କାର୍ଯ୍ୟ ଯୋଜନା ଉପରେ କରିପାରନ୍ତି ଆଲୋଚନା। ବ୍ରିଟିଶ ପ୍ରତିପକ୍ଷ ବୋରିସ୍ ଜନ୍ସନ୍ଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଆଜିଠୁ ରାଜ୍ୟରେ ଲାଗୁ ହେବ ନଭେମ୍ବର ଗାଇଡ୍ଲାଇନ୍। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ସକାଳ 5ଟାରୁ ରାତି 10ଟା ଯାଏ ଖୋଲା ରହିବ ଦୋକାନ ବଜାର। କଟକଣା ମାନି ପର୍ବପର୍ବାଣୀ ପାଳନ କରିବାକୁ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ। ହାଜତ ମୃତ୍ୟୁ ଘଟଣାରେ ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ କ୍ଷତିପୂରଣ ସହ ଶିକ୍ଷୟିତ୍ରୀ ମମିତା ପରିବାରକୁ ନ୍ୟାୟ ଦାବି। ବିଜେପି ପକ୍ଷରୁ ବରଗଡ଼ରେ ଆଜି 8 ଘଣ୍ଟିଆ ବନ୍ଦ ଡାକରା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଯାଜପୁରରେ ଜିଲ୍ଲାପାଳ ଅଫିସ୍, କେନ୍ଦୁଝରରେ ଏସ୍ପି ଅଫିସ୍ ଘେରିବ ବିଜେପି। 1971 ପାକିସ୍ତାନ ଉପରେ ଭାରତର ବିଜୟ ଲାଭର 50 ବର୍ଷ ପୂର୍ତ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନ ପରିକ୍ରମା କରୁଛି ସ୍ୱର୍ଣ୍ଣିମ ବିଜୟ ମଶାଲ। ଆଜି ରାଜଧାନୀସ୍ଥିତ ସୈନିକ ସ୍କୁଲରେ ବିଜୟ ମଶାଲ ପହଞ୍ଚିବା ସହିତ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଗଣଶିକ୍ଷା ବିଭାଗର ସଚିବ। ଅପପୁଷ୍ଟି ଯନ୍ତ୍ରଣାରୁ ମୁକୁଳି ପାରୁନି ସୁନ୍ଦରଗଡ଼ ଦମାକୁଗା। 2 ବର୍ଷର ପୁଅକୁ ବଞ୍ଚାଇବା ପାଇଁ 17 ଦିନର ସଂଘର୍ଷ ପରେ ଘରକୁ ଫେରିଛି ଗାଁର ଇନ୍ଦୁମତୀ। ବିଡ଼ମ୍ବନା, ନିଜ ଘର ନୁହେଁ, ପଡ଼ିଶା ଘରେ ଛୋଟ ପିଲାକୁ ଧରି ମୁଣ୍ଡ ଗୁଞ୍ଜିଛି ଇନ୍ଦୁ। ଦମାଳ ଗାଁରୁ ଦେଖିବା ଅର୍ଗସ୍ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ଚାରି ବର୍ଷ ବୟସରେ କୁନି ବାଳକର କ୍ରିକେଟ୍ ନିଶା। ନିଆରା ରହିଛି ତାଙ୍କ ବ୍ୟାଟିଂ ଅନ୍ଦାଜ। ସବୁ ଦିଗରେ ସଟ୍ ମାରିବାରେ ସେ ଦୂରନ୍ଧର। ଆଗକୁ ବଡ଼ ହୋଇ ଭାରତୀୟ କ୍ରିକେଟ୍ ଟିମ୍ ପାଇଁ ଖେଳିବାକୁ ରହିଛି ଲକ୍ଷ୍ୟ। ଚର୍ଚ୍ଚାରେ ରାଜଧାନୀର କ୍ରିକେଟ୍ କିଡ୍ ଆଡ୍ୱିକ୍ ଜେନା। ନିରାଶ କଲା ବିରାଟ ବାହିନୀ। ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ହାରିଲା ଭାରତ ନ୍ୟୁଜିଲାଣ୍ଡଠୁ। ଭାରତ ଶୋଚନୀୟ ପରାଜୟ। ଭାରତକୁ 8 ୱିକେଟ୍ରେ ପରାସ୍ତ କଲା କ୍ୟୁଇ ଟିମ୍। ମୌଳିଲା ଟିମ୍ ଇଣ୍ଡିଆର ସେମିଫାଇନାଲ୍ ଆଶା।